ଆପଣଙ୍କୁ ଆମେ କଣ ଦକ୍ଷିଣା ଦେବୁ? ସାର ଶିଶିର ତମେ ମତେ କିଛି ଦକ୍ଷିଣା ଦେବା ଦରକାର ନାହିଁ। ନା ଗୁରୁଜୀ, ଆପଣଙ୍କୁ କିଛି ଦକ୍ଷିଣା ନେବାକୁ ପଡ଼ିବ। ତମେ ଯଦି ମତେ ଦକ୍ଷିଣା ଦେବା ପାଇଁ ଚାହୁଁଛ ତାହେଲେ ମତେ ଗୋଟେ ଶୁଖିଲା ପତ୍ର ଆଣିଦିଅ, ଯାହାକି ତାର ବି ଦରକାର ଆସୁ। ए बाबू ए पत्रटा तुमे नियो ना मो बुढ़ी मनीषटा मो देहरे आ बल नाही मु ए दूर दूर जाई पत्र साई पारिबी नाही मु ए पत्र को कुदमुटे मु ए पत्र को जाळा करी कुदमुटे जाळ करी नेमी तमे जाओ। हाँ तो ये बुढ़ी माँ तो सत कहते चल आम आगू ଆଉ କୋଉ ଦିବସ ଦେଖିଲା କି ନା ଦିସିଲା ନା ଚାଲ ଆମେ ଆଗକୁ ଯିବା। ଆରେ ଏଇ ଦେଖ ଏ ଭାଇନା ତ ପତ୍ର ସାଉଳୁଛନ୍ତି ତାହେଲେ ତାଙ୍କୁ ଗୋଟେ ମାଗିବାକୁ